ଓଡ଼ିଶା ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ଘଟଣା। ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା ଓ ବିଧାୟକ ଉପସ୍ଥିତ ଥିଲେ। ସୁଜାତାଙ୍କ ଦଳରେ ଯୋଗଦାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗତକାଲି ନବୀନ ନିବାସରେ ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କ ସହିତ ଦୀର୍ଘ ସମୟ ଧରି ରଣନୈତିକ ବୈଠକ କରିଥିଲେ। ଏହାପରେ ସୁଜାତାଙ୍କ ବିଜେଡିରେ ପ୍ରବେଶ ଅନେକ ପ୍ରଶ୍ନ ଓ ଚର୍ଚ୍ଚାକୁ ଜନ୍ମ ଦେଇଛି। ତେବେ ଯୋଗଦାନ ବିଜେଡିକୁ କେତେ ଶକ୍ତିଶାଳୀ କରିବ, ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା କ'ଣ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଦଳର ଜଣେ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି। ଗଣମାଧ୍ୟମ ଏବଂ ଅନ୍ୟ ସମସ୍ତଙ୍କ ସୂଚନା ପାଇଁ ମୁଁ ପୁଣି ଥରେ ଏହା ପୁନର୍ବାର କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ମୁଁ ଆଗାମୀ ନିର୍ବାଚନରେ ବିଜେଡିର ନେତୃତ୍ୱ ନେବି। ଏଭଳି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।